କ୍ୱେଶ୍ଚନ୍ଟି ହେଲା, ଦୁଇଟି ସଂଖ୍ୟାର ଯୋଗଫଳ 35 ଆଉ ଗୁଣଫଳ 300 ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ପିଲାମାନେ, ଆମକୁ କ୍ୱେଶ୍ଚନ୍ଟିରେ ସଂଖ୍ୟା ଦୁଇଟିର ଯୋଗଫଳ ଦେଇଛି 35 ଆଉ ଗୁଣଫଳ ଦେଇଛି 300। ଆମକୁ ସଂଖ୍ୟା ଦୁଇଟି ବାହାର କରିବାର ଅଛି। ବୁଝିଲେ ପିଲାମାନେ? ଆମକୁ ସଂଖ୍ୟା ଦୁଇଟି ବାହାର କରିବାର ଅଛି। ପିଲାମାନେ, ସଂଖ୍ୟା ଦୁଇଟି ବାହାର କରିବାର ଫର୍ମୁଲାଟି ହେଲା, ଆମେ ଯଦି ପ୍ରଥମ ସଂଖ୍ୟା ବାହାର କରିବା, ତେବେ ଫର୍ମୁଲାଟି ହେଲା ସଂଖ୍ୟା ଦୁଇଟିର ଯୋଗଫଳ ଯୁକ୍ତ ସଂଖ୍ୟା ଦୁଇଟିର ଅନ୍ତରଫଳ ବିଭକ୍ତକ 2। ବୁଝିଲେ ପିଲାମାନେ? ପିଲାମାନେ, ଏଇଠି ଭଲ କି ଦେଖ, ଆମେ ପ୍ରଥମ ସଂଖ୍ୟା ପାଇଲେ ସିନା ଦ୍ୱିତୀୟ ସଂଖ୍ୟାଟି ବାହାର କରିପାରିବା। ଏକାଥରେ ଦୁଇଟି ସଂଖ୍ୟା ତ ବାହାରିବନି। ତେଣୁ ଏଇଠି ଆମେ ପ୍ରଥମେ ପ୍ରଥମ ସଂଖ୍ୟା ବାହାର କରିବା। ଆଉ ପ୍ରଥମ ସଂଖ୍ୟା ବାହାର କରିବାର ଫର୍ମୁଲାଟି ହେଲା, ଯେଉଁଟା କହିଲି, ସଂଖ୍ୟା ଦୁଇଟିର ଯୋଗଫଳ ଯୁକ୍ତ ସଂଖ୍ୟା ଦୁଇଟିର ଅନ୍ତରଫଳ ବିଭକ୍ତକ 2। ବୁଝିଲେ ପିଲାମାନେ? ଏବେ ପିଲାମାନେ, ଏଇ ଫର୍ମୁଲାଟି ଭଲ କି ଦେଖ। ଏଇଠି ଆମକୁ ପ୍ରଥମ ସଂଖ୍ୟା ପାଇବାକୁ ହେଲେ ସଂଖ୍ୟା ଦୁଇଟିର ଯୋଗଫଳ ଦରକାର ଆଉ ସଂଖ୍ୟା ଦୁଇଟିର ଅନ୍ତରଫଳ ଦରକାର। କିନ୍ତୁ ପିଲାମାନେ, ଆମେ କେବଳ ସଂଖ୍ୟା ଦୁଇଟିର ଯୋଗଫଳ ଜାଣିଛୁ 35, ସଂଖ୍ୟା ଦୁଇଟିର ଅନ୍ତରଫଳ ତ ଜାଣିନୁ। ହଁ କି ନାହିଁ ପିଲାମାନେ? ଆମେ କେବଳ ସଂଖ୍ୟା ଦୁଇଟିର ଯୋଗଫଳ ଜାଣିଛୁ 35, ଅନ୍ତରଫଳ ଜାଣିନୁ। ପିଲାମାନେ, ତେବେ ଅନ୍ତରଫଳ କେମିତି ବାହାର କରିବା? ପିଲାମାନେ, ମନେ ରଖ, ସଂଖ୍ୟା ଦୁଇଟିର ଅନ୍ତରଫଳ ବାହାର କରିବାର ଫର୍ମୁଲାଟି ହେଲା ସଂଖ୍ୟା ଦୁଇଟିର ଯୋଗଫଳର ସ୍କୋୟାର ମାଇନସ୍ ସଂଖ୍ୟା ଦୁଇଟିର ଗୁଣଫଳ ଗୁଣନ 4ର ହୋଲ୍ ରୁଟ୍ ଓଭର। ବୁଝିଲ ପିଲାମାନେ? ସଂଖ୍ୟା ଦୁଇଟିର ଯୋଗଫଳର ସ୍କୋୟାର ମାଇନସ୍ ସଂଖ୍ୟା ଦୁଇଟିର ଗୁଣଫଳ ଗୁଣନ 4ର ହୋଲ୍ ରୁଟ୍ ଓଭର। ଏଇଟା ହେଲା ସଂଖ୍ୟା ଦୁଇଟିର ଅନ୍ତରଫଳ ବାହାର କରିବାର ଫର୍ମୁଲା। ବୁଝିଲ ପିଲାମାନେ? ତ ଚାଲନ୍ତୁ, ଏବେ ସଂଖ୍ୟା ଦୁଇଟିର ଅନ୍ତରଫଳ ବାହାର କରିବା। ଏଠାରେ ସଂଖ୍ୟା ଦୁଇଟିର ଯୋଗଫଳ ହେଲା 35, 35ର ସ୍କୋୟାର ମାଇନସ୍ ସଂଖ୍ୟା ଦୁଇଟିର ଗୁଣଫଳ ହେଲା 300 ଗୁଣନ 4ର ହୋଲ୍ ରୁଟ୍ ଓଭର। 35ର ସ୍କୋୟାର ମାନେ 1225 ମାଇନସ୍ 300 ଗୁଣନ 4 ହେଲା 1200। ଏବେ 1225ରୁ 1200 ମାଇନସ୍ କଲେ ରହିଲା 25ର ରୁଟ୍ ଓଭର। ଆଉ 25ର ରୁଟ୍ ଓଭର ମାନେ ହେଲା 5। ଏଠାରେ ପିଲାମାନେ, 5 ହେଲା ସଂଖ୍ୟା ଦୁଇଟିର ଅନ୍ତରଫଳ। ବୁଝିଲ ପିଲାମାନେ? ଏବେ ପିଲାମାନେ, ଆମେ ସଂଖ୍ୟା ଦୁଇଟିର ଅନ୍ତରଫଳ ପାଇଗଲୁ 5 ଆଉ ସଂଖ୍ୟା ଦୁଇଟିର ଯୋଗଫଳ ତ ଦେଇଛି 35। ଏବେ ଚାଲନ୍ତୁ, ପ୍ରଥମ ସଂଖ୍ୟା ବାହାର କରିବା। ପ୍ରଥମ ସଂଖ୍ୟା ବାହାର କରିବାର ଫର୍ମୁଲାଟି ହେଲା ସଂଖ୍ୟା ଦୁଇଟିର ଯୋଗଫଳ ଯୁକ୍ତ ସଂଖ୍ୟା ଦୁଇଟିର ଅନ୍ତରଫଳ ବିଭକ୍ତକ 2, ଯାହାକି ମୁଁ ତୁମମାନଙ୍କୁ ପ୍ରଥମରୁ କହିଥିଲି। ଏଠାରେ ପ୍ରଥମ ସଂଖ୍ୟା ଦୁଇଟିର ଯୋଗଫଳ ହେଲା 35 ଯୁକ୍ତ ସଂଖ୍ୟା ଦୁଇଟିର ଅନ୍ତରଫଳ ହେଲା 5, ଯାହାକି ଏବେ ବାହାର କଲୁ, ବିଭକ୍ତକ 2। 35 ଯୁକ୍ତ 5 ସମାନ 40, ବିଭକ୍ତକ 2 ହେଲା 20। ପିଲାମାନେ, ଏଇଠି 20 ହେଲା ପ୍ରଥମ ସଂଖ୍ୟା। ତେବେ ଦ୍ୱିତୀୟ ସଂଖ୍ୟାଟି ହେବ ସଂଖ୍ୟା ଦୁଇଟିର ଯୋଗଫଳ ମାଇନସ୍ ପ୍ରଥମ ସଂଖ୍ୟା। ସଂଖ୍ୟା ଦୁଇଟିର ଯୋଗଫଳ ମାଇନସ୍ ପ୍ରଥମ ସଂଖ୍ୟା ହେଲା ଦ୍ୱିତୀୟ ସଂଖ୍ୟା ବାହାରିବ। ସଂଖ୍ୟା ଦୁଇଟିର ଯୋଗଫଳ ହେଲା 35 ମାଇନସ୍ ପ୍ରଥମ ସଂଖ୍ୟା ହେଲା 20, ଯାହାକି ଏବେ ବାହାର କଲୁ। 35 ମାଇନସ୍ 20 ହେଲା 15। ପିଲାମାନେ, ଏଇଠି 15 ହେଲା ଦ୍ୱିତୀୟ ସଂଖ୍ୟା। ବୁଝିଲ ପିଲାମାନେ? ପିଲାମାନେ, ଏଠି ସଂଖ୍ୟା ଦୁଇଟି ହେଲା 20 ଆଉ 15। ବୁଝିଲ ପିଲାମାନେ, କେମିତି ବାହାରିଲା? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।